ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଆସନ୍ତା 6 ତାରିଖରେ ନେବ ଲଘୁଚାପର ରୂପ। ଲଘୁଚାପ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ବର୍ତ୍ତମାନ IMD ବୈଜ୍ଞାନିକ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନଥିଲା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ଆଉ ଏପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଲଘୁଚାପର ପରବର୍ତ୍ତୀ ସ୍ଥିତି ନେଇ କୌଣସି ଆକଳନ ହୋଇନାହିଁ। ଏହା ସୃଷ୍ଟି ହେବା ପରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। IMD ବୈଜ୍ଞାନିକ RK ଜେନାମଣି ବର୍ତ୍ତମାନ ଲଘୁଚାପ ନେଇ ସ୍ପଷ୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନ ବାତ୍ୟା ରହିଛି ଅସ୍ପଷ୍ଟ। କାହିଁକି ନା ଯେତେବେଳେ ଲଘୁଚାପ ସୃଷ୍ଟି ହେବ ତାପରେ ହିଁ ବାତ୍ୟା କେଉଁଆଡ଼େ ଯାଉଛି, ତା'ର ଦିଗ କେଉଁଠି ରହିବ, କେଉଁଠାରେ ମାଡ଼ ହେବ ତାହା ସ୍ପଷ୍ଟ କରିହେବ। ବାତ୍ୟା ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, ଓଡ଼ିଶା ଆଡ଼ିକି ମୁହାଁଇବ କି ନାହିଁ ତାହାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ 24 ଘଣ୍ଟା ପରେ ଆସିବ। ବିଗତ କିଛି ବର୍ଷ ହେଲା ଲଗାତାର ମେ ମାସରେ ବାତ୍ୟା ହୋଇଥିଲା ବେଳେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟା ଆଶଙ୍କାକୁ ବର୍ତ୍ତମାନ ବୃଦ୍ଧି କରୁଛି।